ଗର୍ଭବତୀ ମହିଳା ନିଜର ଡେଲିଭରିକୁ ନେଇ ଆଶଙ୍କା ରହିଥାଏ। ସିଜରିଂ ଡେଲିଭରି ପରେ ହେଉଥିବା ସମସ୍ୟାକୁ ଦେଖି ପ୍ରତ୍ୟେକ ମହିଳା ନିଜର ନର୍ମାଲ ଡେଲିଭରି କରିବାକୁ ଚାହିଁଥାନ୍ତି। ଆପଣ କେବେ ନା କେବେ ହେଲେ ଶୁଣିଥିବେ, ଘିଅ ଖାଇବା ଦ୍ୱାରା ଗର୍ଭବତୀ ମହିଳାଙ୍କର ନର୍ମାଲ ଡେଲିଭରି ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଘିଅ ଖାଇବା ଦ୍ୱାରା ନର୍ମାଲ ଡେଲିଭରି ହୋଇଥାଏ କିପରି ଏବଂ ଜାଣିବା ନର୍ମାଲ ଡେଲିଭରି ପାଇଁ ଗର୍ଭବତୀ ମହିଳାଙ୍କୁ କେଉଁ ସମୟରେ ଘିଅ ଖାଇବା ଆବଶ୍ୟକ ହୋଇଥାଏ। ସାଧାରଣତଃ ସିଜରିଂ ଡେଲିଭରି ସମୟରେ ପେନ୍ ହୋଇନଥାଏ, କିନ୍ତୁ ଡେଲିଭରି ପରେ ପେନ୍ ହେବା ସହିତ କଟା ହୋଇଥିବା ସ୍ଥାନ ଭଲ ହେବା ଏବଂ ରିକଭରି ହେବାକୁ 6 ମାସରୁ ଅଧିକ ସମୟ ଲାଗିଥାଏ। ସେଥିରେ ପୁଣି କଟା ହୋଇଥିବା ସ୍ଥାନ ନ ଶୁଖିବାର ସମସ୍ୟା ଅଧିକ ଦେଖାଯାଇଥାଏ। କିନ୍ତୁ ନର୍ମାଲ ଡେଲିଭରିରେ ଡେଲିଭରି ସମୟରେ କେବଳ ପେନ୍ ହୋଇଥାଏ, ତା ପୁଣି ଡେଲିଭରି ହେବାର 48 ଘଣ୍ଟା ମଧ୍ୟରେ ମହିଳା ଭଲ ହୋଇଯାଆନ୍ତି। ମହିଳାଙ୍କର ସ୍ୱାସ୍ଥ୍ୟ 40 ଦିନ ମଧ୍ୟରେ ସାମାନ୍ୟ ହୋଇଯାଇଥାଏ ଏବଂ ଏହା ସହିତ ଷ୍ଟିଚିଂ ଏବଂ କଟା ସ୍ଥାନ ନ ଶୁଖିବା ପରି ସମସ୍ୟା ଦେଖାଯାଏ ନାହିଁ। ତେଣୁ ଗର୍ଭବତୀ ମହିଳା ଚାହିଁଥାନ୍ତି ତାଙ୍କର ନର୍ମାଲ ଡେଲିଭରି ହେଉ। ଗର୍ଭଧାରଣ ସମୟରେ ଘିଅ ଖାଇବା ଦ୍ୱାରା ନର୍ମାଲ ଡେଲିଭରି ହେବାରେ ବହୁ ସହାୟକ ହୋଇଥାଏ। ଘିଅ ଗୋଟିଏ ତରଳ ଏବଂ ଚିକିଣିଆ ପଦାର୍ଥ ହୋଇଥାଏ, ଯାହା ଫଳରେ ଗର୍ଭବତୀ ମହିଳା ଘିଅ ଖାଇବା ଦ୍ୱାରା ଗର୍ଭାଶୟ ଚିକିଣିଆ ବା ଗର୍ଭାଶୟରେ ଚିକଣତା ଆସିଯାଇଥାଏ, ଯାହା ଫଳରେ ଶିଶୁଟି ନର୍ମାଲ ଡେଲିଭରିରେ ତଳକୁ ଆସିବାକୁ ବା ଗର୍ଭାଶୟରୁ ବାହାରକୁ ଆସିବାକୁ ସହଜ ହୋଇଥାଏ। ଏହା ସହିତ ଘିଅ ଗର୍ଭବତୀ ମହିଳାଙ୍କୁ ନର୍ମାଲ ଡେଲିଭରି ପାଇଁ ଆବଶ୍ୟକ ହେଉଥିବା ଏନର୍ଜି ଦେବା ସହିତ ଡେଲିଭରି ସମୟରେ ହେଉଥିବା କଷ୍ଟକୁ ସହିବା ପାଇଁ ଶକ୍ତି ଦେଇଥାଏ। ତେଣୁ ଗର୍ଭବତୀ ମହିଳା ଗର୍ଭଧାରଣ ସମୟରେ ଘିଅ ଖାଇବା ଦ୍ୱାରା ନର୍ମାଲ ଡେଲିଭରି ହୋଇଥାଏ। ଗର୍ଭଧାରଣର 8 ମାସର ଆରମ୍ଭରୁ ମହିଳାଙ୍କୁ ପ୍ରତ୍ୟେକ ଦିନ ଘିଅ ଖାଇବା ଦ୍ୱାରା ନର୍ମାଲ ଡେଲିଭରି ହେବାର ଆଶଙ୍କା ବଢ଼ିଯାଇଥାଏ। ତେଣୁ ଗର୍ଭବତୀ ମହିଳାଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ଚାମଚ ଘିଅକୁ ତରଳ ପଦାର୍ଥ ଯେପରି ଡାଲି କିମ୍ବା ତରକାରୀରେ ପକାଇ ଖାଇବା ନିହାତି ଆବଶ୍ୟକର ହୋଇଥାଏ। ଏବଂ ଗର୍ଭଧାରଣର 9 ମାସ ବା ଶେଷ ମାସରେ ଗର୍ଭବତୀ ମହିଳାଙ୍କୁ ଗୋଟିଏ ଗ୍ଲାସ୍ କ୍ଷୀରରେ 2 ଚାମଚ ଶୁଦ୍ଧ ଘିଅ ମିଶାଇ ରାତିରେ ଶୋଇବା ପୂର୍ବରୁ ପିଇବା ଦ୍ୱାରା ଗର୍ଭାଶୟରେ ଚିକଣତା ଆସିଥାଏ ଏବଂ ମହିଳାଙ୍କୁ ନର୍ମାଲ ଡେଲିଭରିରେ ହେଉଥିବା ପେନ୍କୁ ସହିବା ପାଇଁ ଶକ୍ତି ମିଳିଥାଏ। ଏହା ସହିତ ନର୍ମାଲ ଡେଲିଭରି ପାଇଁ ଶରୀରରେ ଭରପୁର ପାଣି ଏବଂ ପୋଷଣ ରହିବା ନିହାତି ଆବଶ୍ୟକ ହୋଇଥାଏ। ତେଣୁ ଗର୍ଭବତୀ ମହିଳାଙ୍କୁ ଘିଅ ଖାଇବା ସହିତ ଅଧିକରୁ ଅଧିକ ପାଣି ପିଇବା ନିହାତି ଆବଶ୍ୟକର ହୋଇଥାଏ ଏବଂ ଭିଟାମିନ୍ ପ୍ରୋଟିନ୍ଯୁକ୍ତ ଖାଦ୍ୟ ପ୍ରଚୁର ପରିମାଣରେ ଖାଇବା ନିହାତି ଆବଶ୍ୟକର ହୋଇଥାଏ। ଏହିପରି ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳା କରିବା ଦ୍ୱାରା ମହିଳାଙ୍କର ନର୍ମାଲ ଡେଲିଭରି ହେବାର ଆଶଙ୍କା ଅଧିକ ରହିଥାଏ।